ଭଗବାନ ଶ୍ରୀ କୃଷ୍ଣଙ୍କର ଏକ ଏପରି ଲୀଳା, ଯାହା ଓଡ଼ିଶାର ଇତିହାସରେ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟକ୍ଷ ରୂପେ ଦେଖିବାକୁ ମିଳିଥାଏ। ନବଗୁଞ୍ଜର ଯେ 9ଟି ଭିନ୍ନ ଭିନ୍ନ ଜୀବଙ୍କର ମିଳିତ ଶରୀରକୁ ନେଇ ଗଠିତ ଏକ ଅଦ୍ଭୁତ ପ୍ରାଣୀ, ଯାହାଙ୍କର ଗଳା ମୟୂରର, ମୁଣ୍ଡ ଗଞ୍ଜାର, କାନ୍ଧର କୁଜ ବଳଦର, କଟି ସିଂହର, ଲାଞ୍ଜ ସର୍ପର ଏବଂ ଗୋଡ଼ ହାତୀ, ବାଘ ଓ ହରିଣର। ଆଉ ସବୁଠୁ ଆଚମ୍ବିତ କଥା ଏହା ଅଟେ କି ଏହି ପ୍ରାଣୀର ଆଗର ଡାହାଣ ଗୋଡ଼ ଯାହା ମନୁଷ୍ୟର। ଆଉ ଏ ନବଗୁଞ୍ଜରଙ୍କର ବର୍ଣ୍ଣନା କେବଳ ଓଡ଼ିଆ ମହାଭାରତରେ ହିଁ କରାଯାଇଛି। କଥା ଅନୁଯାୟୀ, ପାଣ୍ଡବମାନଙ୍କର ବନବାସ ସମୟରେ ଥରେ ଅର୍ଜୁନ ଘୋର ଜଙ୍ଗଲ ମଧ୍ୟରେ ତପସ୍ୟା କରୁଥିଲେ, ଆଉ ହଠାତ୍ ତାଙ୍କ ସାମ୍ନାରେ ଆସି ପହଞ୍ଚିଥିଲେ ଏହି ଅଦ୍ଭୁତ ପ୍ରାଣୀ ନବଗୁଞ୍ଜର, ଯାହାକୁ ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ସଙ୍ଗେ ସଙ୍ଗେ ତାଙ୍କର ଧନୁ ଧରି ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ସଜାଗ ହୋଇଯାଇଥିଲେ। କିନ୍ତୁ ନବଗୁଞ୍ଜରଙ୍କର ସ୍ଥିରତା ଦେଖି ଅର୍ଜୁନ ଏହା ବୁଝି ଯାଇଥିଲେ କି ଏ କୌଣସି ସାଧାରଣ ପ୍ରାଣୀ ନୁହେଁ, ଏହା ନିଶ୍ଚିନ୍ତ ଭଗବାନ ଶ୍ରୀ କୃଷ୍ଣଙ୍କର କୌଣସି ଲୀଳା ଅଟେ। ଆଉ ସେବେ ଅର୍ଜୁନଙ୍କର ସମର୍ପଣ ଭାବ ଦେଖି ଭଗବାନ ଶ୍ରୀ କୃଷ୍ଣ ତାଙ୍କୁ ନିଜର ବାସ୍ତବିକ ସ୍ୱରୂପରେ ଦର୍ଶନ ଦେଇଥିଲେ, ଆଉ ଏହି ସ୍ୱରୂପ ସମ୍ବନ୍ଧରେ ଅର୍ଜୁନଙ୍କୁ ବୁଝାଇଥିଲେ କି ଏ ସଂସାରରେ ଥିବା ସମସ୍ତ ରଙ୍ଗ, ଗୁଣ, ପ୍ରାଣୀ ଓ ପ୍ରକୃତି ଯାହା ଦୈବୀ ଶକ୍ତିର ଅଂଶ ଅଟେ, ଆଉ ମନୁଷ୍ୟକୁ ଏହି ଦୈବୀ ଶକ୍ତି କାହାଙ୍କ ମଧ୍ୟରେ ବି ଆଉ କୌଣସି ରୂପରେ ବି ଦୃଶ୍ୟ ହୋଇପାରେ, କାରଣ ଏ ସମଗ୍ର ସୃଷ୍ଟିରେ ଏହି ଦୈବୀ ଶକ୍ତି ଅଦୃଶ୍ୟ ରୂପେ ବିଦ୍ୟମାନ ଅଛନ୍ତି। ଆଉ ଏଇ ତ ହେଉଛି ଆମ ଓଡ଼ିଶାର ସୌନ୍ଦର୍ଯ୍ୟ, ଯୋଉଠି ପ୍ରଭୁ ଏକ ନୁହେଁ, ଆମକୁ ଅନେକ ରୂପରେ ଦର୍ଶନ ଦେଇଥାନ୍ତି। ଆଉ ସେଥିପାଇଁ ପୁରୀର ଶ୍ରୀମନ୍ଦିରର ନୀଳଚକ୍ରରେ 8 ନବଗୁଞ୍ଜରଙ୍କର ଅବସ୍ଥିତି ଆମକୁ ଏହା ଦର୍ଶାଇଥାନ୍ତି କି ପ୍ରଭୁ ଏକ ନୁହେଁ, ଅନେକ ରୂପରେ ସର୍ବତ୍ର ଓ ସମସ୍ତଙ୍କ ମଧ୍ୟରେ ବିଦ୍ୟମାନ ଅଛନ୍ତି। ଯଦି ପ୍ରଭୁଙ୍କର ଏହି ଅପୂର୍ବ ଲୀଳା ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।